ଛି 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 ଛି, ସକାଳୁ ଏଇ ବାଞ୍ଝ ମାଇକିନା ମୁହଁଟା ଚାହିଁଦେଲି, ଦିନଟା ମୋର କେମିତି କଟିବ କେଜାଣି? ଏ ଏ କନକ, କଣ ମନ ଇଚ୍ଛା କଥାବାର୍ତ୍ତା କରୁଛୁ? ତୋ ମନକୁ ଯେତେବେଳେ ଯାହା ଆସୁଛି କଣ କହିଦେଇ ଯାଉଛୁ? ନାଇଁ ନାଇଁ, ତୁ ମତେ କଣ କହିଲୁ? ତୁ ମତେ କଣ କହିଲୁ? ମୁଁ ବାଞ୍ଝ, ମୁଁ ବାଞ୍ଝ? ତୋ ତ ଭାରି ସାହସ ଦେଖୁଛି। କଣ କହିଲି? ଯୋଉଟା ସତ ମୁଁ ତ ସେଇଟା କହିଲି। ତାପରେ ବି ମୋ ବୋଉ କହୁଥିଲା, ବାଞ୍ଝ ମାଇକିନା ମୁହଁ ଚାହିଁଲେ ଖାଇବା ତ ଦୂରର କଥା, ପାଣି ଟୋପେ ମିଳିବନି। ହଁ, ତୋ ବୋଉର କଥା ପୁରା ବେଦ। ହେଇଲୋ ଛତର ଖାଇ ପୋଡା ମୁଇଁ ପତଳି ଡେଙ୍ଗି, ତୁ ଯୋଉ ମତେ ବାଞ୍ଝ ଭାଞ୍ଝ କହୁଛୁ, ମୋ ସ୍ୱାମୀ ଯଦି ଏକଥା ଜାଣିବ ନା, ତୋ ଘର ଦୁଆର ମାନେ ଆସିକି ନଙ୍ଗୁଳା ହେଇକି ନାଚିବ। ନାଇଁ ମ, ସେଇଟା କଣ ଦାଣ୍ଡକୁ ସୁନ୍ଦର ଦେଖାଯିବ? ଆଉ ତୁ ଯୋଉ ମତେ ବାଞ୍ଝ କହୁଛୁ, ସେଇଟା କଣ ଆଉ ଦାଣ୍ଡକୁ ସୁନ୍ଦର ଦେଖାଯିବ ନା ବା ମାନେ ମାନେ ବାରିକି ସୁନ୍ଦର ଦେଖାଯିବ ବୋଧେ? ଆଉ ଶୁଣୁ, ତତେ ଭଲରେ କହିଦଉଛି, କିଛି ବି ମତେ ଇଆଡୁ ସିଆଡୁ କଥାବାର୍ତ୍ତା କରନା, ନହେଲେ ମୋ ସ୍ୱାମୀ ଯଦି ଜାଣିବ, ଚଢିଯିବ ତୋ ଉପରେ। କଣ କହିଲୁ? କଣ କହିଲୁ? କଣ କହିଲୁ? ଠିଆ ଠିଆ ଚଢିଯିବ ସତେ ନା କଣ ମ? ହଉ ଶୁଣେ, ତୋ ଘଇତା ପାଇଁ ପଦେ। ଆରେ ଗଛରେ ସିନା ଫଳ ଥିଲେ ସିଏ କି ପାଚିକି ଛାଡିବ। ତୋ ଘଇତା ତ ତୋର କିଛି କରିପାରୁନି, ମୋର କଣ ସେ ଏ, କଣ କହୁଛୁ? ତାଡ଼ିବ କହିଲେ ନା କଣ ଠିଆ ଠିଆ ଚଢିବ। ଏଇ ଶୁଣେ, ଏଇ ଯୋଉ କଥାଟା କହୁନୁ, ତୋ ଘଇତାକୁ ଯାଇ କହିବୁ ଘରେ କରିବ। ତାପରେ 10 ମାସ 10 ଦିନ ପରେ କିଛି ଗୋଟେ ଘଟିବ। ମୁଁ ଯାଇଲେ ମା, ଏ ବାଞ୍ଝ ସହ କିଏ ଗପିବ? ମତେ କେତେ କଥା ଶୁଣିବାକୁ ପଡୁଛି ଏ ଗାଁ ଲୋକଙ୍କ ଠାରୁ। ମୋ ଘଇତା ପାଇଁ ସବୁ ନାଟ। ନାଇଁ ନାଇଁ ନାଇଁ, ମତେ ଗୋଟେ ଛୁଆଟେ ନିଶ୍ଚିତ କରିବାକୁ ପଡିବ। ମୁଁ ଏ ଗାଁ ଲୋକଙ୍କ କଥା ଆଉ ଶୁଣି ପାରିବିନି କି ଆଉ ମୁଁ ସହି ବି ପାରିବିନି। ମୁଁ ଯାଉଛି। ଛେ, କଣ ହେଲା ଚମ୍ପାବତୀ? ତମେ କାହିଁ ମତେ ଏତେ ଜୋରସରେ ପାହାର କଲ? ହଁ, ମୋ ବ୍ୟାକଗ୍ରାଉଣ୍ଡ ପୁରା ଅନ୍ଧାର ହେଇଗଲା। ହେଇଟି ବଡି ଖିଅ ନଟବର ଦଳେଇ, 10 ମାସ 10 ଦିନ ଭିତରେ ଯଦି ମୋର ଗୋଟେ ଛୁଆଟେ ନ ହୁଏ, ସତ କଥା କହୁଛି, ତୋ ପଛଆଡୁଆ ଛୁରୀ ଦେବି ଗଳେଇ। ହେଲା, ମୋର ଏତେ କଥା ଶୁଣିବାର ନାହିଁ। ମତେ ଗୋଟେ ଛୁଆଟେ ନିହାତି ଦରକାର, ନହେଲେ ସତ କହୁଛି, ତୋ ବ୍ୟାକଗ୍ରାଉଣ୍ଡକୁ ସତରେ ଅନ୍ଧାର କରିଦେବି। ଓହୋ, ଆରେ ମୁଁ କଣ କରିବି ଚମ୍ପାବତୀ କହିଲ? ଆରେ ଯେତେ ମହମବତୀ ଯେତେ ବିଜୁଳି ବତୀ ଲଗେଇ ଖଟିଲେ ବି ଘଟଣା ଘଟୁନି। ସେଇ ଯୋଗୁଁ ଭଗବାନଙ୍କ ପାଖରେ ମୁଁ ଅଗରବତୀ ଜାଳୁଛି। ହେ ଭଗବାନ, ଆଗରୁ ଯେମିତି ହାତ ଟେକି ଦେଲେ ପିଲା ହେଇଯାଉଥିଲା, ସେମିତି ମୋ ଚମ୍ପାବତୀରେ ଟିକେ ବତୀ ଜଳାନ୍ତୁ ନାହିଁ। ଶୁଣ, ତମର ସେ ଅଗରବତୀ ଜଳାଅ ନହେଲେ ମଶାବତୀ ଜଳାଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋ ବତୀ ଲିଭିବା ପୂର୍ବରୁ ଥରେ ଟିକେ ଜଳାଅ, ମାନେ ମୋ ଅଗଣରେ ଛୁଆଟିଏ ଖେଳାଅ, ନହେଲେ ତମର ସେ ବାଳ ଭଳିଆ ମୁହଁକୁ ଧରିକି ପଳାଅ। ଚମ୍ପା ଭାଉଜ, ଏ ଚମ୍ପା ଭାଉଜ, ମୁଁ କ'ଣ କହୁଥିଲି କି, ପାଗଟା ଦେଖୁଛ କେମିତି କାଳିଆ ହେଇଛି। ହଁ, ମୁଁ ଟିକେ ମାର୍କେଟ ଆଡ଼େ ଯାଉଥିଲି। ଯଦି ତମେ ମୋତେ ଛତାଟା ଦେଇଥାନ୍ତ, ମୁଁ ମାର୍କେଟଟା ସାରିକି ଆସିଲା ବେଳକୁ ତମକୁ ଛତାଟା ଫେରେଇ ଦେଇଥାନ୍ତି ଆଉ। ଓହୋ, ଛତା ମାଗିବାକୁ ପଳେଇ ଆଇଛ ନାଇଁ? ଏ ତମ ମାଇକିନା ବା ମତେ ସକାଳେ ବାଞ୍ଝ ମାଞ୍ଝ କରି ଗାଳି ଦଉଥିଲା। ତମେ କୋଉ ମୁହଁରେ ଆସିଛ ଏଠି ଛତା ମାଗିବା ପାଇଁ? ଲାଜ ଲାଗୁନି ଟିକେ ତମକୁ? ଆ, କ'ଣ ହେଲା ଭାଉଜ? କନକ ତମକୁ ବାଞ୍ଝ କହିଦେଲା? ଆଉ କଣ ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ କଣ ମିଛ କହୁଛି? ନା ନା ନା, ହେ ନାରାୟଣ ନାରାୟଣ, ଭାଉଜ ତମେ କ'ଣ କହିବ ମିଛ କହିପାରିବ? ହଁ ଯେ ଭାଉଜ, ମୋ ମାଇପଟା ସିନା କହିଦେଲା ବୋଲି ତମେ ରାଗୁଛ, ହେଲେ ଗାଁ ଯାକ ଲୋକ ପୁରା ଟୁପୁରୁ ଟାପୁରୁ ହଉଛନ୍ତି। କିଏ କହୁଛି ଦଳେଇ ଆଉ ଗଳେଇ ପାରୁନି, ନଟ କୁଆଡେ ଆଉ ନାଟ କରିପାରୁନି। ଖାଲି କ'ଣ ସେତିକି, ଲୋକ ପୁରା କହୁଛନ୍ତି ଚମ୍ପାର ବୋଲି ଆଉ କୁଆଡେ ଡିବିରି ବତି ଜଳୁନି। ଏ ଶଳା ଟୁକୁନା, କୋଉ ଗାଁ ଲୋକ ତ କଥା ହଉଥିଲେ, କାହିଁ ମୋ କାନରେ ତ ବାଜି ନାହିଁ। ନାଇଁ, ତମ କାନରେ କେମିତି ବାଜିବ? ତମେ ବା କାନରେ ମାରିଛ ବିଣ୍ଡା। କାମ କରୁନି ତମର ଖଣ୍ଡା, ଖାଲି ବୁଲି ବୁଲି ଖୋଜୁଛ ବାରିଆରେ ଖାଲି ବଡ ବଡ ଭଣ୍ଡା। ଭାଉଜ, ତାହେଲେ ଭାଇଙ୍କର ଭଣ୍ଡା ପସନ୍ଦ ଆ? ଭାଇ ତାହେଲେ ଆମର ସୁଗାର ପେସେଣ୍ଟ? ନାଇଁ ମ, ଚାକିରି କରୁ କରୁ ସସ୍ପେଣ୍ଡ। କିଛି ଗୋଟେ କରିବାକୁ ପଡିବ। ଭାଉଜ, ତମେ କାହିଁ ଚିନ୍ତା କରୁଛ? ଆଁ? ବୁଝିଲ ଭାଉଜ, ଜନ୍ଦା ପିମ୍ପୁଡ଼ିକର ହଉଛି, ଆଉ ତମ କୋଳରେ ଗୋଟେ ଛୁଆ ଖେଳିବନି? ଭାଉଜ, ଏଇ ଆମ ପାଖରେ ଜଣେ ବାବା ରହୁଛନ୍ତି, ଏଇ ଯୋଉ ଆମ କଳାରାହାଙ୍ଗ, ସେଇଠି ସେଇଠି ଜଣେ ବାବା ରହୁଛନ୍ତି। ତାଙ୍କ ନାଁଟା ହଉଛି ବୀର ବିନ୍ଧାଣୀ। ବୀର ବିନ୍ଧା କଣଟେ? ବୀର ବିନ୍ଧାଣୀ। ବାସ୍, ତାଙ୍କ ପାଖକୁ ଯାଇକି ଯଦି ମୁଁ ଟିକେ କଥାବାର୍ତ୍ତା ହେଇଗଲି, ଟିକେ ଟଙ୍କା ପଇସା ଖର୍ଚ୍ଚ କରିକି ଯଦି ଆମେ ପୂଜା ଅର୍ଘ୍ୟ ଟିକେ କରିଦେଲେ, ତାହେଲେ ତ 10 ମାସ 10 ଦିନ ଟିକେ ତମ ଦୁଆରେ ଖାଲି ଛୁଆ ଗଡ଼ିବେ। ଆଉ ଏ ଭାଉଜ, ସେ କଥା ଛାଡ଼, ମତେ ଖାଲି କୁହ ଛୁଆର ନାଁଟା କଣ ଦେବ ନାଁଟା? ଏରେ ଶଳା ଟୁକୁନା, ହଁ ଶଳା, ମୂଳରୁ ମୋ ମାଇ ପେଟରେ ଛୁଆ ନାହିଁ, ତା ଆଗରୁ ତା ନାଁ ଦେଇଛନ୍ତି ଗୋପାଳିଆ ନା। ହେ, ସେ କଥା ଛାଡ଼ ମ ଟୁକୁନା, ମୁଁ ସତରେ ବାପା ହେଇପାରିବି ତ? ଓହୋ, ହବ ଭାଇ ହବ। ଓହୋ, କେତେ କେତେ ବୁଢୀ ଛେଳିକର ସେ କରିଦେଇଛନ୍ତି। ଆମ ଭାଉଜର ତ ଯୌବନ ଉଛୁଳିକି ପୁରା ଫୁଟୁଛି। ହେ ଭାଇ ଭାଇ ଭାଇ, ଏ ଶୁଣ ଶୁଣ, ହା ଭାଇ ମୋର ଦେଇ ମନ କର୍ଣ୍ଣ, ଅନ୍ୟଥା ନ ଯିବ ଏହି ଟୁକୁନା ବଚନ, ଆହା ଟୁକୁନା ବଚନ। ଆହା, ଗ୍ୟାରେଣ୍ଟି ଦେଉଛି ମୋର ଭାଉଜ ବେଇବ, ଏଇ ଅଗଣାରେ ଖାଲି ଛୁଆ ତ ଗଡ଼ିବ, ଖାଲି ଛୁଆ ତ ଗଡ଼ିବ। ଆହା, 10 ମାସ 10 ଦିନ ପରେ ହେବ ଜାଣ, କିଣିକି ରଖିତା ତୁଇ ଚାଇନାରୁ ବାଣ, ଭାଇ ଚାଇନାରୁ ବାଣ। ଭାଉଜ। ରୁହ।